ଫାଷ୍ଟ ଲଭ୍ ଯିଏ ଥିଲେ ଯାହାକୁ ଭଲ ପାଉଥିଲି ବହୁତ ଭଲ ପାଉଥିଲି ସିଏ ତାଙ୍କର ଡେଥ୍ ହେଇଗଲା ଆକ୍ଚୁଆଲି ଆଉ ସେକେଣ୍ଡ ଲଭ୍ ଯାହାକୁ ଥିଲା ତାଙ୍କର ମ୍ୟାରେଜ୍ ହବାର ଥିଲା ଜଲ୍ଦି ଲଭ୍ ମାନେ ଜଷ୍ଟ କ୍ରସ୍ ଟାଇପ୍ର ଆସିଲା ଟିକେ ପସନ୍ଦ ଥିଲେ କଥା ହଉଥିଲି ସିଏ ମୁମ୍ବାଇର ପିଲାଟା ଥିଲେ ସୋନାକ୍ଷୀ କେବେ ପ୍ରେମ ହେଇଛି ନା ନାହିଁ କେତେ ଥର ପ୍ରେମ ହେଇଛି ଏବଂ ଫାଷ୍ଟ ଲଭ୍ର ଟିକେ ସେୟାର କର ଇନ୍ସିଡେଣ୍ଟ ପ୍ରେମ କଥା ପଚାରିଲେ ମୁଁ କ'ଣ କହିବି କହିବି ଜମା କରିନ ବୋଧେ ନା ନା କହିନ ଲାଜ କରୁଛ କରିଛି ପ୍ରେମ କଥା କହିଲେ ସାର୍କୁ ପଳେଇ ଆସିବି ନା କହିବି ତ ହଉ ପ୍ରେମ ହେଇଛି ଲାଇଫ୍ରେ ମୋର ଏବେ ଆପଣମାନେ ମୋର ଭାବୁଥିବେ ଏଜ୍ କେତେ ଏଜ୍ ମୋର ବର୍ତ୍ତମାନ ହେଉଛି 22 ଚାଲିଛି ବଟ୍ ପ୍ରେମ ହେଇଛି ଦ୍ୱିଥର ପ୍ରେମ ହେଇଛି ଲାଇଫ୍ରେ ଫେଲୁଅର୍ ନା ସକ୍ସେସ୍ ହେଇଛ ଫେଲୁଅର୍ ଫେଲୁଅର୍ ମିନ୍ସ ଆକ୍ଚୁଆଲି ଭୁଲ ମୋର ଭୁଲ ମୋର ଭୁଲ ମୋର ମାନେ ଭଗବାନଙ୍କର ଭୁଲ କି ମୋର ମୋର ଏଇଠି ଭୁଲ ଅଛି ମୁଁ ଜାଣିନି ବଟ୍ କ୍ୟାରିୟର୍ ଏବେ ଷ୍ଟାର୍ଟ ହେଲା ମୁଁ ଆହୁରି ମୁଁ ସେମିତି କିଛି କାହା ଉପରେ ନିର୍ଭର କରେନି ମୁଁ ଆଗକୁ ଲାଇଫ୍ ତ ପଡ଼ିଛି ଦେଖିବା ବଟ୍ ସତ କଥା ହେଉଛି ଫାଷ୍ଟ ଲଭ୍ ଯିଏ ଥିଲେ ଯାହାକୁ ଭଲ ପାଉଥିଲି ବହୁତ ଭଲ ପାଉଥିଲି ସିଏ ତାଙ୍କର ଡେଥ୍ ହେଇଗଲା ଆକ୍ଚୁଆଲି ଡେଥ୍ ହେଇଗଲା ଏମିତି ଗୋଟେ ଥର ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି ତାଙ୍କ ମୋ ସହିତ ଟିକେ ଖିଟମିଟ୍ ହେଇଯାଇଥିଲା ଝଗଡ଼ା ହେଇଯାଇଥିଲା ଫିର୍ ବି କଥା ହେଲି ସେ ସେଦିନ ଆକ୍ଚୁଆଲି କ'ଣ ଭାଗ୍ୟରେ ଥିଲା ମୁଁ ଜାଣିନି ସେଦିନ ସେ ଯେତେବେଳେ ଆସୁଥିଲେ ବୁଲେଟ୍ ନେଇକି ଆସୁଥିଲେ ମାନେ ଆମର ନଖରାରୁ ରିଟର୍ନ କରୁଥିଲେ ଭୁବନେଶ୍ୱର ମୋତେ ବହୁତ ଫୋନ୍ କରୁଛନ୍ତି ମୋର ବ୍ୟାଡ୍ ଲକ୍ ଏତେ ଯେ ସେ ମୋତେ ମରିବା ପୂର୍ବରୁ 3-4 ଥର ଫୋନ୍ କରୁଛନ୍ତି ମରିବା ପୂର୍ବରୁ ଆଇଦର ମୋ ସହିତ କଥା ମୁଁ ଭାବୁଛି ମୁଁ ସବୁବେଳେ ନିଜକୁ ଦୋଷୀ ଏଥିପାଇଁ ଭାବେ କାସ୍ ମୁଁ ଯେତେବେଳେ ତାଙ୍କ ଫୋନ୍ଟା ଉଠେଇ ଦେଇଥାନ୍ତି ମୁଁ ଶୋଇପଡ଼ିଥିଲି ଆକ୍ଚୁଆଲି କାସ୍ ମୁଁ ଯେତେବେଳେ ସେତେବେଳେ ତାଙ୍କ ଫୋନ୍ଟା ଉଠେଇ ଦେଇପାରିଥାନ୍ତି କି ସେ ବଞ୍ଚି ଯାଇଥାନ୍ତି କେଉଁଠି ଠିଆ ହେଇକି ମୋ ସହିତ କଥା ହେଇଥାନ୍ତି ଶୀତ ଦିନ ଥିଲା 2019 କଥା କହୁଛି ବଞ୍ଚି ଯାଇଥାନ୍ତି 2019 ଡିସେମ୍ବର 2 କଥା କହୁଛି ମୁଁ ସେମ୍ ଡେଟ୍ ସେମ୍ ତାରିଖ ସେମ୍ ମନ୍ଥ ଆଣ୍ଡ ସେମ୍ ବାର ଆଉ ଟୋଟାଲ ସେମ୍ ଟାଇମ୍ ସେ ଯେଉଁଦିନ ଇଏ କଲେ ତାର ଠିକ୍ ଆଫ୍ଟର 1 2020 ଯେତେବେଳେ କରୋନା ହେଇଥିଲା ସେତେବେଳେ ମୋ ଭଉଣୀର ଡେଥ୍ ହେଲା ବୁଝିପାରିଲିନି ଭଗବାନଙ୍କର କନେକ୍ସନ୍ଟା କେମିତି ଥିଲା ମୁଁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା 2 ମଣିଷଙ୍କୁ ଭଗବାନ ମୋ ଲାଇଫ୍ରେ ଛଡ଼େଇ ନେଲେ ଯେଉଁଟାକି ରାଜା ଯେତେବେଳେ ଡେଥ୍ କଲେ ମୋର ଯିଏ ବୟଫ୍ରେଣ୍ଡ ଥିଲେ ତାଙ୍କ ନାଁ ଥିଲା ରାଜା ବ୍ରାହ୍ମଣ ଘରର ପିଲା ଥିଲେ ତାଙ୍କର ସେତେବେଳେ ବୁଲେଟ୍ ନେଇକି ଆସୁଥିଲେ ସଡନ୍ ଗୋଟେ ଟ୍ରକ୍ରେ ଯେଉଁ ଏମିତି ଗୋଟେ ନଥାଏ ବାଙ୍କୁରୀ ଟାଇପ୍ର ଯେଉଁ ଦୌଡ଼ି ବନ୍ଧା ହୁଏ ସେଇଠି ତାଙ୍କ ବୁଲେଟ୍ରେ ହ୍ୟାଣ୍ଡେଲ୍ଟା ଲାଗିଗଲା ହ୍ୟାଣ୍ଡେଲ୍ ଲାଗିଗଲା ଯେତେବେଳେ ବୁଲେଟ୍ଟା ବ୍ଲାଷ୍ଟ କରିଗଲା ବ୍ଲାଷ୍ଟ କରି ଯେତେବେଳେ ସିଏ ଯାଇକି ଡିଭାଇଡର୍ରେ ମାଡ଼ ହୋଇକି ଆଉ ଗୋଟେ ଥର ଛିଟିକି ପଡ଼ିଛନ୍ତି ରୋଡ଼ ଉପରେ ନଖରା ପାଖରେ ତାଙ୍କ ଛାତି ଉପରେ ଗୋଟେ R15 ଚଢ଼ିଗଲା ପୁରା ସିଓର ବି ସେ ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ଆମର SCB ମେଡ଼ିକାଲ ନା ସରି ଯେଉଁ ଆମର ଭୁବନେଶ୍ୱର ମେଡ଼ିକାଲ ଗଲେ ଭୁବନେଶ୍ୱର ମେଡ଼ିକାଲ ପରେ ରିଟର୍ନ ଯେତେ 6 ହସ୍ପିଟାଲ ଯାଇଥିଲା 6 ହସ୍ପିଟାଲରୁ ରେଫର କରାଗଲା ତାଙ୍କୁ SCB ମେଡ଼ିକାଲ SCB ମେଡ଼ିକାଲ ଗଲାବେଳେ ବାଟରେ ତାଙ୍କର ଡେଥ୍ ହେଇଗଲା ଆଉ ମୁଁ ପୁରା ମୁଁ ସେଇ ଟାଇମ୍ରେ ସକାଳୁ ଉଠିଛି ମାନେ ମୁହଁ ଧୋଇନି ସଡନ୍ କଲ୍ଟା ଆସିଲା ରାଜାର ଆକ୍ସିଡେଣ୍ଟ ହେଇଛି ମୁଁ ନର୍ମାଲ ଭାବିଲି ମୁଁ ସ୍କୁଟି ନେଇକି ବାହାରୁଛି ଜଷ୍ଟ ବାହାରିଲା ଭିତରେ ଅଧା ବାଟରେ ତାଙ୍କୁ ଫୋନ୍ କରି କହିଲା ଇଟ୍ସ ନୋ ମୋର୍ ତ ଭାବନ୍ତୁ ମୁଁ ଯାହାକୁ ଏତେ ଭଲ ପାଉଥିଲି ଭଲ ପାଇବାର ଆମର 6 ହେଇଛି ନୂଆ ନୂଆ ପ୍ରେମ ସେତେବେଳେ ଫିଲିଙ୍ଗସ୍ ସୋ ହାପି ଦେଖା ମାତ୍ର 2 ହେଇଛି ସେ ପୁଣି ଗୋଟେ ଥର ମିଶିକି ଆମେ ନରାଜ ଯାଇଥିଲୁ ଚାହା ପିଇବାକୁ ଆଉ ଗୋଟେ ଥର ଆମର ଏଇଠି ଦେଖା ହେଇଥିଲା ମୁଁ ହସ୍ପିଟାଲ ଆସିଲି ମୁଁ ଗୋଡ଼ ଭାଙ୍ଗି ଯାଇଥିଲା ଆକ୍ସିଡେଣ୍ଟ ହେଇଥିଲା ମୋର ତାପରେ ସେ ଆସିଥିଲେ ବାସ୍ ଏଇ 2 ଦେଖା 6 ଭିତରେ ସେ ବାହାରେ ପ୍ରାୟ ରୁହନ୍ତି ମୁଁ ସୁଟିଂରେ ପ୍ରାୟ ବିଜି ରହେ 6 ଭିତରେ 2 ଦେଖା ଭିତରେ ତାଙ୍କର ଲାଇଫ୍ରେ ବୋଧେ ଆମ ପ୍ରେମ ଅଧୁରା ରହିଗଲା ରାଜା ଯେଉଁଠି ମୋ କଥା ଶୁଣୁଥିବେ ଉପରେ ଥାଇକି ମୁଁ ତାଙ୍କୁ ଏବେ ବି ବହୁତ ମିସ୍ କରୁଛି ମିସ୍ ୟୁ ରାଜା ଆଣ୍ଡ ଆଉ ସେକେଣ୍ଡରେ ଏଇଟା ହେଲା ମୋର ଫାଷ୍ଟ ଲଭ୍ ଥିଲା ଯିଏକି ବହୁତ ଦୁଃଖ ଘଟଣା ମୁଁ ତାଙ୍କୁ ବହୁତ ଭଲ ପାଉଥିଲି ତାଙ୍କ ଡେଥ୍ ହେଇଗଲା ମୁଁ ପାଗିଳି ଭଳିଆ ହେଇକି ତାଙ୍କ ଘରକୁ ଯାଇଛି ତାଙ୍କ ଘର ହେଉଛି ଆମର ନିଆଳି ମୁଁ ଏଇଠୁ ସ୍କୁଟି ନେଇକି ତାଙ୍କ ଆମ୍ବୁଲାନ୍ସ ପଛରେ ପୁରା ପାଗିଳି ଭଳିଆ ଯାଇଛି ପୁରା ମୁଁ ବ୍ରସ୍ ବି କରିନଥିଲି 4-5 ପର୍ଯ୍ୟନ୍ତ ଆଉ 3-4 ପରେ ଡିପ୍ରେସନ୍କୁ ପଳେଇଥିଲି ଖାଲି ତାଙ୍କ କଥା ଭାବିଲି କାନ୍ଦିଲି ବହୁତ ହି ସବୁ ମନେ ପଡ଼େ ବହୁତ ହି ଶାନ୍ତସଳ ସ୍ୱଭାବର ପିଲାଟିଏ ମୁଁ ଫେସବୁକ୍ରେ ବି ତାଙ୍କ ଫଟୋ ଛାଡ଼ିଛି ମୋ ଫେସବୁକ୍ରେ ଆଉ ସେକେଣ୍ଡ ଲଭ୍ ଯାହାକୁ ଥିଲା ତାଙ୍କର ମ୍ୟାରେଜ୍ ହବାର ଥିଲା ଜଲ୍ଦି ଲଭ୍ ମାନେ ଜଷ୍ଟ କ୍ରସ୍ ଟାଇପ୍ର ଆସିଲା ଟିକେ ପସନ୍ଦ ଥିଲେ କଥା ହେଉଥିଲି ସିଏ ମୁମ୍ବାଇର ପିଲାଟା ଥିଲେ ମୁମ୍ବାଇର ପିଲା ଥିଲେ ଦେନ୍ ବାହା ହେଇଗଲେ ମୁମ୍ବାଇର ପିଲାମାନେ ତାଙ୍କ ଘର ଏଇଠି
नखरा तांका घर बट प्राय ये रुहति किंतु जितेबले क्रस आसला नॉर्मली कथा होली थरे खंडे देखाई बोधे थरे खंडे सी पुणी अकेजनाली देखाई सी आसिक पहुँची भुवनेश्वर मु भद्रक रु रिटर्न करूली से पलिजार मुंबई तो अकेजनाली सहित देखाईगला कथा बर्षे देढ़ वर्ष होर्षे खंडे एगार मस खंडे हम कथु ताप घरे म्यारेज फिक्स कले टाइटल राय तो घरे बाहाघर करदे मोर भी एत जल्दी म्यारेज कर ना मत जी बाहे आन वर्ष अपेक्षा करा पड़ो बिकज मोर इना प्लस थ्री चलती प्लस थ्री फास्ट इयर है आई वर्ष पर मु म्यारेज करी से यहाँ भी फेलियर होगा आउ लव कथ लाइफ में भावनी आ लव भी करें घर जो टी करें भावे सोनाक्षी आज आप निज लव स्टोरी आज जो कहले दर्शक मानक बहुत कष्ट दुख लगी शुणी बहुत मर्माहत है दुख लगला तो मु भी चाहिए कि तुम लाइफ रे आउ जो भी किए बहुत भल पर्सन आसतु कि जहाँ सहित तुम्हें खुशी रे रही पार तो बहुत इमोशनल हो गला कथा तो सोनाक्षी फ्री टाइम रे कौन करो कथा नहीं कि मु इमोशनल रही बट कथा अभी जी थे कथा मुते इमोशनाल यही नुह कहीं सीरीयस नी मोर से इंटीमेट भी नाला जीक भल भी पाइन जस्ट एज योर फ्रेंड हिसाब से कथु बट टिके पसंद आसी आउे पसंद आसवा समय कि बाहर हो गला बट किए लाइन रे अच्छा ना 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 ये सिंगल अच्छी मुझे प्रपर पूरा मानने प्रपर सिंगल अच्छी मुंगल अच्छे बॉयफ्रेंड नांती जदि आपण माने खोजि देबे तो बहुत भल कथा बाहर भाई देखो कैमेरा रे समस्त देखु चंती हाँ देखु मु आपण मानु भल लगुच ना नहीं कहला मजा करूली डोंट माइंड।